କିଛି ଦିନ ପୂର୍ବରୁ କରୋନା ମହାମାରୀ ସଂକ୍ରମଣ ରୋଗ ଲାଗିଥିଲା ଏବଂ ଏହାକୁ ନେଇ ରାଜ୍ୟ ସରକାର ରାଜ୍ୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ଏହି ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଗରିବ ଅସହାୟ ପରିବାରର ଲୋକମାନେ ଅତି ଦୁଃଖ ସହିତ ଜୀବନଯାପନ କରୁଥିଲେ। ଅତି କଷ୍ଟ ଭାବରେ ନିଜ ଛୋଟ ଛୋଟ ଛୁଆମାନଙ୍କୁ ମୁହଁରେ ଦାନା ଖଣ୍ଡେ ଦେବା ପାଇଁ ମଧ୍ୟ ଅସମର୍ଥ ନ ହୋଇ ସେମାନେ କିଛି ପଇସା ସଞ୍ଚୟ କରିବା ପାଇଁ ପୂର୍ବ ଆଗ ପିଢ଼ିକୁ ପାଇଁ ସାଇତି ରଖିବା ପାଇଁ ଯେଉଁ ପଇସା ସଞ୍ଚୟ କରିଥିଲେ ଡାକଘର ମାଧ୍ୟମରେ, ସେହି ପଇସା ସଞ୍ଚୟ କରିବାର ଆଜି ବାଟମାରଣ ହୋଇଛି ଯେ ଏହା ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୈସିଆଁ ଥାନା ଅନ୍ତର୍ଗତ ବାଦିବାହାଲ ଗ୍ରାମରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏହି ବାଦିବାହାଲର ଡାକ୍ତର ଯେଉଁ ଅଛି ଡାକଘର ଅଛି, ଏହି ଡାକଘରରେ ଗାଁର ଅସହାୟ ଗରିବ ପରିବାର ଲୋକ ନିଜ ପେଟର ଦାନା ଖଣ୍ଡିଏ କାଟିକି ନିଜ ଛୁଆ ପାଇଁ ଅର୍ଜନ କରିଥିବା ଯେଉଁ ଧନ ଥିଲା ସେହି ଅର୍ଥକୁ ହଡ଼ପ କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ ତା ତାଜା ଚିତ୍ର ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଅଛନ୍ତି। ଏ ହେଉଛନ୍ତି ବାଦିବାହାଲ ଗ୍ରାମର ଯିଏକି ନିରୀହ ଅସହାୟ ଗରିବ ପରିବାର ଲୋକମାନେ, ଏମାନେ ନିଜ ଛୁଆର ପେଟକୁ ନିଜ ପେଟକୁ ଏବଂ ନିଜ ପରିବାରର ପେଟକୁ କାଟିକି ନିଜ ଛୁଆମାନଙ୍କ ପାଇଁ ନିଜ ଛୁଆମାନଙ୍କ ପାଇଁ ପୋଷ୍ଟାଲରେ ଗଚ୍ଛିତ ଭାବରେ ଧନ ରଖିଥିଲେ, କିନ୍ତୁ ତାହାକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ପୋଷ୍ଟମାଷ୍ଟର। ଆମ ସହିତ ଜଣେ ଅଛନ୍ତି, ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ ହେଇଛି, କେଉଁ ଗାଁରୁ ଯାଇଛନ୍ତି, ଆର କ'ଣ ଅଭିଯୋଗ ଅଛି ଆପଣଙ୍କ? ନାମ ମୁହେଁ ବାଦିବାହାଲ ପୋଷ୍ଟ ଅଫିସ, ପଇସା ମୁଁ 63,000 SB ବ୍ୟାଙ୍କରେ ରଖିଦିନି, SB ପାସବୁକ୍ରେ, ଆରୁ ସୁକନ୍ୟା 20,000 ଦୁଇ ଛୁଆ ନାଁରେ ମିତା ନିକିତାରେ ଖୋଲିଥିନି। ସେ ପୋଷ୍ଟମାଷ୍ଟର ନିଗେ ମାଧବ ନନ୍ଦ ବାରିକ ନିଗେ ପଇସା ଖାଇଦେଇଛି ଆଜ୍ଞା, ତାର ସେ ପାସବୁକ୍ ଦୁଇଟା ତିନିଟା ମୋତେ ନି ଦେବାର ଆର ହଇରାଣ କରୁଛି ଆଜ୍ଞା। ଆଜ୍ଞା, ଆପଣଙ୍କର ଯେଉଁ ଦୁଇଟା ଲୋକ ଅଛନ୍ତି ସେଟା ଝିଅ ନା ପୁଅ? ଝିଅ ଦୁଇଟା। ସେ ଦୁଇ ଝିଅ ନାଁରେ ସୁକନ୍ୟା ଖୋଲିଥିନି, ମିତା ଆର ନିକିତା। ନିକିତା ତାକୁ କ'ଣ କରିଛନ୍ତି? ସେ ମୋର ପଇସା ସବୁ ଖାଇଦେଇଛି ଆଜ୍ଞା। ଦେଖନ୍ତୁ, ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଘୋଷଣା କରିଥିଲେ ସୁକନ୍ୟା ଯୋଜନାରେ ନିଜ ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଛି ଅର୍ଥ ଉପାର୍ଜନ କରି ଡାକଘରେ ସଞ୍ଚୟ କରିବେ ଏବଂ ସେହି ଛୁଆମାନଙ୍କ ଭବିଷ୍ୟତ ପାଇଁ ସେ ଟଙ୍କା କାର୍ଯ୍ୟରେ ଆସିବ। କିନ୍ତୁ ଅତି ସାଂଘାତିକ ଅଭିଯୋଗ ଆସିଛି ଲୈସିଂହା ଥାନାରୁ, ଲୈସିଂହା ଥାନାର ବାଦିବାହାଲ ଗ୍ରାମରେ, ଯିଏକି ଡାକଘରରେ ନିୟୋଜିତ ଥିଲେ କର୍ମଚାରୀ, ଅତି ଚଞ୍ଚତା କରିକରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଇଛି? ଆଜ୍ଞା, ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ଭୋଏ, ଆମର ପୋଷ୍ଟ ଅଫିସ ଅଛି ବାଦିବାହାଲ ଗ୍ରାମ ବାଦିବାହାଲ। ମୁଁ ଆଜ୍ଞା, ମୋର ନାନା ଯୁଡ଼େ ତାମାନେ ପାସବୁକ୍ ଅଛେ, ଗୋଟେ ପାସବୁକ୍ ରହିଛେ, ତାମାନେ ଦୁଇ ପାସବୁକ୍ରେ ତାମାନେ 48,000 ଅଛେ, ଗୋଟେ ତାମାନେ ଆଜ୍ଞା ଡୁପ୍ଲିକେଟ୍ ଆସିଲା ପାଇଁ, ତାମାନେ ସେଟା ତାମାନେ ଲୋସିଆଁ ତାମାନେ ପୋଷ୍ଟ ଅଫିସ୍ ଗାଇଲି, ତାପରେ ବୋଲି ବଲାଙ୍ଗୀର ସେନା ବୋଲି ଏଇଟା ତାମାନେ ଡୁପ୍ଲିକେଟ୍ଟା ବୋଇଲେ ସେଟା, ଆର୍ ଗୋଟେ ତାମାନେ ସେ ତାମାନେ ବିଲକୁଲ ନ ବୋଇଲେ ସେଟା ଆଜ୍ଞା, ଆର୍ ଗୋଟେ ଯେନ୍ 48,000 ଅଛେ ସେଟା ତାମାନେ 2,000 ଖାଲି ତାମାନେ ଆଜ୍ଞା ଖାଲି। ଦେଖନ୍ତୁ, ଡୁପ୍ଲିକେଟ୍ କରି ଅତି ଚଞ୍ଚକତା କରି ପୋଷ୍ଟମାଷ୍ଟର ଟଙ୍କା ଆତ୍ମସାତ କରିଛନ୍ତି। ଆମ ସହିତ ବାଦିବାହାଲ ଗ୍ରାମର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳିଖ ଆର କରିଛନ୍ତି। ଦେଖନ୍ତୁ, ଏକ ସୁନ୍ଦର ଭିଡ଼ିଓ ଦେଖନ୍ତୁ ଯେ କିଭଳି ଭାବରେ ଜଣେ ତାଙ୍କ ନିଜ ଦୁଇଟି ଛୁଆର ଭବିଷ୍ୟତ ଚିନ୍ତା କରି ଯିଏକି ପଇସା ଡିପୋଜିଟ୍ କରିଥିଲେ କିନ୍ତୁ ତାଙ୍କ ପଇସାକୁ ଆତ୍ମସାତ କରିଛନ୍ତି। ଦେଖନ୍ତୁ, ଯାହାକି ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଏକ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖନ୍ତୁ ଯିଏକି ଆଇକି ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ନ୍ୟୁଜ୍ ମାଧ୍ୟମରେ ଯେହେତୁ ଏଇଟା ପ୍ରଚାର ଚାଲିଛି, ସେ ଆତ୍ମବିଭୋର ହୋଇ ତାଙ୍କ ଛୁଆମାନଙ୍କ ଯେଉଁ କୋଟି କୋଟି ଟଙ୍କାର ଆତ୍ମସାତ ହୋଇଛି ସେ କିଛି ଶୁଣିପାରୁନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଏକ ମାନବିକ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଆସି ବାଦିବାହାଲ ଯିଏକି ତାଙ୍କର ଦୁଇଟି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯିଏକି ଖାତା ଖୋଲିଥିଲେ, କିଭଳି ଏକ କରୁଣ ଚିତ୍ର ଆପଣ ଦେଖିପାରୁଥିବେ। ଅର୍ଗସ୍ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖନ୍ତୁ, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଇଏକି ଯାହା ଯିଏକି ଗରିବ ଅସହାୟ ଲୋକ ନିଜର ଯେଉଁ ପେଟ ପାଟନ କରି ନିଜ ଛୋଟ ଛୋଟ ଛୁଆମାନଙ୍କ ପେଟକୁ କାଟି ଯିଏକି ଆଜିକା ପଇସା ଡିପୋଜିଟ୍ କରିଥିଲେ ସେ ଯେହେତୁ ତାଙ୍କ ପଇସାକୁ ଆତ୍ମସାତ କରିଥିବା ଖବର ଶୁଣି ଆଜି କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି ତା ସିଧାସଳଖ ଦୃଶ୍ୟ ଆପଣ ଦେଖିଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଆପଣଙ୍କର କ'ଣ କ'ଣ ନିୟମତା ହେଇଛି? ସାଧୁଚରଣ ସାହୁ ଯୋଗୀ ସଡ୍ଡା ସାର୍, ମୋର RPI ଦୁଇଟା
रीता साहू नाँ थी आज दुटा छुआ नाँ लाखे लाख टाँह थी आर मोर नाँ थी साधुचरण नाँ थी 5 लाख टाँह थी से का से मागने का देवी बेला और से पास बजे धरिक पलि तो ये आप गाँव में कैसे टाँग अनियमित है अनुमान कुछ अरे अरे जेन हिसाब हो अढ़े कोटी टाँह होता हाँ मोटा तो खाली 10 लक्ष टाँग साधुचरण साहू मोर बहन नाँ अच्छे दुटा आर पी एल आई मोर छुआ दुटा नाँ अच्छे लाखे लेखा मोर नाँ अच्छे 5 लक्ष देखु कि भाव में चंचकता होती बाधिबाल ग्राम से कितु लोईसिंगा पुलिस को धन्यवाद देवाई मुझे चाहे लोईसिंगा थाना जो नूतन भाव में दायित्व ग्रहण कर आईआईसी से निजे आसी से जो अभियुक्त अच्छा अभियुक्त को आनीकर थाना अटक रखी सुंदर भाव थानार 4 रु 5 जन कर्मचारी को रखी छानभी चलते तेरे आगामी दिन में देखा बाकी रहा असहाय गरीब परिवार को टंका सतरे सतरे अधिकारी फिरोचंती ना एभली भाव में यहाँ को लेकर खेल खेला चली लेसिंहारू राजेश हाथी अर्गस न्यूज़।